ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା ଚାଷୀଙ୍କ ଦିଲ୍ଲୀ ଚଲ ଅଭିଯାନ। ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ପରେ ସଂଗଠନ ନେଲା ନିଷ୍ପତ୍ତି। ଛଅ ମାସର ଅତ୍ୟାବଶ୍ୟକ ସାମଗ୍ରୀ ଧରି ରାଜଧାନୀରେ ପ୍ରବେଶ ପାଇଁ ହେଉଥିଲା ଉଦ୍ୟମ। ପଞ୍ଜାବ ହରିୟାଣା ସୀମାରେ ଟିୟର ଗ୍ୟାସ ମାଡ଼ କଲା ପୋଲିସ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନୋଟି ଜିଲ୍ଲା କରିବେ ଗସ୍ତ। ପ୍ରଥମେ ବ୍ରହ୍ମପୁରରେ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପାଞ୍ଚଟି ସଂସଦୀୟ କ୍ଷେତ୍ରର ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ନବରଙ୍ଗପୁର ଏବଂ ବାରିପଦା କାର୍ଯ୍ୟକ୍ରମରେ ବି ଯୋଗ ଦେବେ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପଳ ବଜାରରେ ଡିଜିଟାଲ ଡିସ୍ପେନ୍ସରୀ। ସକାଳୁ ସନ୍ଧ୍ୟା ଯାଏ ରୋଗୀଙ୍କର ଭିଡ଼। ଅନ୍ଲାଇନ୍ ରେଜିଷ୍ଟ୍ରେସନ ପରେ ରୋଗ ବୁଝିଥାନ୍ତି ନର୍ସ, ଆଉ ରୋଗ ଅନୁସାରେ ରୋଗୀଙ୍କ ପାଇଁ ନିଅନ୍ତି ଡାକ୍ତରଙ୍କ ଆପଏଣ୍ଟମେଣ୍ଟ। 11ଟି ବ୍ଲକରେ 66ଟି ଡିଜିଟାଲ ଡିସ୍ପେନ୍ସରୀ ହୋଇଛି କାର୍ଯ୍ୟକ୍ରମ। ଫେବୃଆରୀ ଶେଷ ସପ୍ତାହରୁ ମାଡ଼ି ଆସିଲାଣି ଖରା। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ଭୁବନେଶ୍ୱରରେ ସର୍ବାଧିକ 36.4 ଡିଗ୍ରୀ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଜଳଯୋଗାଣକୁ ଗୁରୁତ୍ୱ, କେବଳ ସକାଳେ ଖୋଲିବ ଅଙ୍ଗନବାଡ଼ି। ଡାକ୍ତରଖାନାରେ ଔଷଧ, ସାଲାଇନ୍, ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବିଜେଡିରେ ଟିକେଟ୍ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସଙ୍କେତ ମିଳିବା ପରେ ଗାଁ ମୁହାଁ ନେତା ସଭା ସମିତି ସାଙ୍ଗକୁ ଚଳାଇଛନ୍ତି ପଦଯାତ୍ରା। ଷଷ୍ଠ ପାଳିରେ 125+ ମିଶନରେ ଦଳ। ଅଧିକ ସଂଖ୍ୟାରେ ମହିଳାଙ୍କୁ କରିପାରେ ସାମିଲ। ଏବଂ ସମ୍ପୂର୍ଣ୍ଣ ଭଙ୍ଗାଯିବ ବାରବାଟୀ ଷ୍ଟାଡିୟମ। ଓସି ଅଧ୍ୟକ୍ଷଙ୍କ ସହ 5G ଅଧ୍ୟକ୍ଷ ପାଣ୍ଡିଆନଙ୍କ ଆଲୋଚନା ପରେ ସୂଚନା। ଷ୍ଟାଡିୟମର ହେବ ନବୀକରଣ। 60,000କୁ ବଢ଼ିବ ଦର୍ଶକଙ୍କ କ୍ଷମତା। 3 ବର୍ଷରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ। 27ରେ ଭିତ୍ତିପ୍ରସ୍ତର।